ଶହୀଦ ରେଣ୍ଡୋ ମାଝୀଙ୍କ ବଳିଦାନ ଦିବସ। କଳାହାଣ୍ଡିର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶହୀଦ ରେଣ୍ଡୋ ମାଝୀଙ୍କ 163ତମ ବଳିଦାନ ଦିବସ ମହାସମାରୋହର ସହିତ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମଦନପୁର ରାମପୁର ବ୍ଲକର ଉର୍ଲାଦାନୀ ଭଳି ଦୁର୍ଗମ ଅଞ୍ଚଳର ଏକ ଆଦିବାସୀ ପରିବାରରେ ଜନ୍ମଗ୍ରହଣ କରିଥିବା ଏହି ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନ ଗଡ଼ଜାତ ଅଞ୍ଚଳରେ ଆନ୍ଦୋଳନର ସୂତ୍ରପାତ କରିଥିବାବେଳେ କଳାହାଣ୍ଡି ପାଇଁ ଗୌରବ ଅଟନ୍ତି ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ଏ ଅବସରରେ ବିଭିନ୍ନ ସଂଗଠନର ହଜାର ହଜାର ଆଦିବାସୀ ପାରମ୍ପରିକ ବେଶଭୂଷା ଏବଂ ଅସ୍ତ୍ରଶସ୍ତ ସହିତ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ସହିତ ମହାନ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଜୁନାଗଡ଼ରୁ ସପ୍ତେଶ୍ୱର ପାଢ଼ୀ, ଓଡ଼ିଶା ଟାଇମ୍ସ।